ଛୋଟ କଲାଣି ମୂଷା ଆଉ ଛୋଟ ନାଇଲୁ ଭାଇ କ'ଣ ରକ୍ତ ଜନ୍ତା ଫନ୍ତା କାମୁଡ଼ି ଦେଇଛନ୍ତି ନାଇଁ ସେଇଥିରେ ସେଇ ଜନ୍ତା ଯେଉଁ ବାଡ଼େ ହେଇଛି ତା ଲାଞ୍ଜ ଉପରେ ହାତଟା ହେଇଗଲା କ'ଣ କିଏ ଇଏ ମୂଷା କେଉଁ ଦିନକୁ ସରିବ ଆଗର ଅଭିଯାନ ଚାରି ସାତଟା ମୂଷା ପଡ଼ିଲେଣି ଜତାରେ ଚାରିଟା ଲଗାତାର ଆଉ ଅଠାରେ ପଡ଼ିଥିଲେ ତିନିଟା ସାତଟା ମୂଷା ହ୍ୟାଲୋ ଗାଇସ୍ ନମସ୍କାର ଜୟ ଜଗନ୍ନାଥ ଚାଲନ୍ତା ଗୋଟେ ଫେସ୍ ୱାସ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ ଦେଖିଲା ଗୋଟେ ବଡ଼ ମୂଷା ପଡ଼ିଛି ଲଗାତାର ସାତ ଦିନ ହେଲାଣି ଗଲା ସାତଟା ମୂଷା କେଉଁଠୁ ଏତେ ମୂଷା ଆସୁଛନ୍ତି ଜଣା ନାହିଁ ଆମେ ଆବାକାବା ହେଇଗଲୁଣି ପୁରା ଏତେ ବଡ଼ ବଡ଼ ମୂଷା ସେ ଜନ୍ତାରେ ପଡ଼ୁଛନ୍ତି କୁଆଡ଼ୁ ଏତେ ମୂଷା ଆସୁଛି କ'ଣ ସବୁଥିରେ କେତେ ଦିନ ଏମିତି ପକେଇବ କେତେ ମୂଷା କ'ଣ ଦାଣ୍ଡରୁ ଆସି ପଡ଼ିଯାଉଛନ୍ତି ସେ ଯେଉଁ ସ୍କାଇ ଲାଇଟ୍ ଅଛି ସେପଟେ ଆସୁଛନ୍ତି କି କ'ଣ କିଛି ଜଣା ନାହିଁ ମୁଁ ଏବେ ଯାଉଛି ରୋଷେଇବାସ କରିବି ସେମାନେ ସମସ୍ତଙ୍କର ଅଫିସ୍ ଅଛି ରଜ ଦିନ ଚିକେନ୍ କଷା ଚାଲିଛି ଚିକେନ୍ ବସିଛି ଚିକେନ୍ଟା ତାପରେ ଏଠି ଚଲେଇଛି ମୋର ଆଳୁ ପରଟା ଆଳୁ ପରଟା ଚିକେନ୍ ତାଙ୍କୁ ଦେବି ଅଫିସ୍କୁ ହବି ଭାତ ନେବେ ଖାଇଦେବେ ଆଳୁ ପରଟା ଦୁଇ ପ୍ରକାର ଅଛି ମୁଁ ଏମିତି ମଣ୍ଡା ପିଠା ପୁର ଭଳିଆ କରିବି ନହେଲେ ଆପଣ ଗୋଟେ ଛୋଟ ରୁଟି ବେଲିକି ତା ଦେହରେ ମସଲା ଦେଇକି ତାପରେ ଆଉ ଗୋଟେ ରୁଟି ଦେଇକି ତାକୁ ଲକ୍ କରିଦେବେ ଯେମିତିଆ କରିପାରିବେ ମୁଁ କହିଲି ଏମିତିଆ କରିଦେଉଛି ଆଉ କିନ୍ତୁ ଆଳୁ ତାକୁ ଶୁଖା ଶୁଖା ଚକଟିବାକୁ ପଡ଼ିବ ଏମିତି କଲେ ପାଣିଆ ହେଇଗଲେ ହେବନି ସବୁ ଫାଟିଯିବ ଆଳୁ ପରଟା କରିଦେଇଛି ଏବେ ଯାଉଛି ଚିକେନ୍ କଷା ଆଣିବି ବୋଉର ଫର୍ମାଇସ୍ ଥିଲା ଯେ ମୋ ପାଇଁ ପରଟା କେଉଁଦିନ ଗୋଟେ କରିକି ଆଣିବୁ ଗରମ ହେଉଥିଲା କରିନି ଆଜି ତ ଲାଷ୍ଟ ରଜ ମୁଁ କହିଲି ଦେଖିବା ଆଜି ଚେଷ୍ଟା କରିବା କରିଦେବା କେବେଠୁ କହିଲାଣି ତା'ର ମନ ହେଉଛି ଖାଇବାକୁ କରିକି ନେଇଯିବା ଆଉ ଛୁଆଙ୍କୁ ଦେବା ତାଙ୍କୁ କରିକି ନେଇଯିବା ଆଉ ସେଇଥିପାଇଁକି କଲି ଆଉ ଟିଫିନ୍ରେ ଦେଇଦେବି ଆଳୁ ପରଟା ଆଉ ଗୋଟେ ଟିଫିନ୍ରେ ତରକାରୀ ଦେବି ଚିକେନ୍ ତରକାରୀ ସେ ଟିଫିନ୍ଟା ଛାଡ଼ ଦେଇକି ଆସିଛି ଅଫିସ୍ରେ ଲକିର ଟିଫିନ୍ ସଜାଡ଼ିକି ଦେଇଦେଲି ଝାଳରେ ମୁଁ ଟିକିଲ ପଡ଼ ପଳେଇଛି ଏତେ ଗରମ ହେଉଛି ତିଆରି ହେଇଗଲା ଆଳୁ ପରଟାକୁ ଚିକେନ୍ କଷା ଆଜି ଏବେ ଘରକୁ ଚାଲିଲି ଘରକୁ ଗଲେ ମେକଅପ୍ ହେବି ଯାହାବୁ ଡେରି ହେଇଗଲାଣି ବୋଉ ସେଣେ କହିଲାଣି ଆରେ ଆଳୁ ପରଟା କରୁଛୁ ଆଣେ ପାଇଁ ଟିକେ ଚିକେନ୍ ଯାଉଛି ଆମେ ଖରାରେ ଚାଲୁଛୁ ଘରକୁ ବିନା ମେକଅପ୍ରେ ଘରକୁ ଗଲେ ହେବ ଘରକୁ ଗଲେ ମେକଅପ୍ ହେବ ଏ ଖରାରେ କିଛି ମେକଅପ୍ ରହିବନି ଇଏ ଇଏ ଯେଉଁ ମୁହଁରେ ତୁନ୍ଦି କମା ମାନିଛୁ ତାହେଲେ ଲାଗିକି ପଡ଼ିବ ତୁମେ ଏଇଟା ଚଲାଉଛି ହ୍ୟାଣ୍ଡେଲ ତାଳମଳ ତଳ ହଁ ଲକି ନେଇକି ଗଲା ନା ଲକ୍ଜାନ ଏଇଠି ମେକଅପ୍ ହେଉଛନ୍ତି ମେକଅପ୍ ହେଲା ପରେ କୁଆଡ଼େ ଯାଉଛୁ ଦେଖନ୍ତୁ ଆଗକୁ ଲଗା ପକା ସବୁ ହେଇଗଲା ଗୁଗୁଲଟା କୁଆଡ଼େ ଗଲାକିରି ଉପରକୁ ଚାଲୁ ଉପର ଘରକୁ ଯାଉଛୁ ଦେଖିବା ପାଇଁ ଆଗକୁ ବ୍ଲଗକୁ ଜାରି ରଖି ଦେଖନ୍ତୁ ଏଇଠି ଆସି ବସିଥିଲା ଏଇ କୁକୁଡ଼ା ମୁଁ ଦେଖି ମୋ ଜୀବନ ପଳେଇଲା ଏକାଥରେ ମୁଁ ସେନ୍ସଲେସ୍ ହେଇ ଯାଇଥାନ୍ତି ଝିଟିକାଟା ସେ କିଛି କରିବନି ଘରକୁ ଯାଇକି କଡ଼େ ମୁଁ ଶୋଇକି ଉଠିକି ଆସିଲିଣି ରେ ପୁଅ ଦିଦ ଏସି ଲାଗି ଯାଇଥିଲା ତ ଭାତ ଡାଲି ବଢା ହେଇଯା ମାଛ ତରକାରୀ ଆସୁଛି ଖିଆ ହେବ ତୁ ତ ଚିକେନ୍ ଅଛି ଖାଇବ ଏଠି ପଖାଳ ଖିଆ ଚାଲିଛି ଆଗ କହିଲେ ଗରମ ତାପରେ କହିଲେ ପଖାଳ ସେ ଯେଉଁ ଝୋଳ ମାଛ ଖାଉଛନ୍ତି ଚାଲୁ ଚାଲୁ
ଗରମରେ କିଏ କୁଆଡ଼େ ଯିବ। ମୁଁ ଘରକୁ ପଳାଇ ଆସିଲି। ପଳାଇ ଆସି ଗଛରେ ସବୁ ପାଣି ଦେଇଦେଲି। ଲୁଗାପଟା ଥିଲା ଶୁଖାଇ ନଥିଲି, ଶୁଖାପଟେ ଶୁଖାଇ ଦେଇଥିଲି କିନ୍ତୁ ଶୁଖାଇ ନଥିଲି। ଯାଉଛି ସେଗୁଡ଼ା ସବୁ ଶୁଖାଶୁଖି କରିଦେବି। ମୁଁ ମୋ ପାଇଁ ଯୋଡ଼େ ରୁଟି କରିଦେଲି, ଅଳ୍ପ ଟିକିଏ ଚିକେନ୍ ତରକାରୀ ଅଛି। ହବି କହିଲେ ଆମେ ଯାଉଛୁ ଲକିରେ ମୋର ବିରିୟାନୀ କିଣିକି ଆଣି ଖାଇବୁ, ତୁମେ ଖାଇବ କି? ମୁଁ କହିଲି ନା, ମୁଁ କିଣା ବିରିୟାନୀ କେବେ ବି ଖାଇନି। ତା'ର ଯେଉଁ ସ୍ମେଲ୍ଟା ହୁଏ, ସେଣ୍ଟ୍ଟା ଦେଇଥାନ୍ତି କେଉଡ଼ା ୱାଟର୍, ସେଇଟା ମୋତେ ବହୁତ ବାନ୍ତି ବାନ୍ତି ଲାଗେ, ମୁଁ ଜମା ଖାଏନି। ସେଥିପାଇଁ ମୁଁ କହିଲି ନହେଲେ ଲକି ଯା ଚିକେନ୍ ତରକାରୀ ଆଣିଦେବୁ, ଭାତ ବି ଥୁଆ ହେଇଛି। ମୁଁ କହିଲି କାହିଁକି ଅଯଥା ବିରିୟାନୀ ଆଣିବୁ? ଚିକେନ୍ ତରକାରୀ ଆଣିଦେଲେ ଭାତ ଥୁଆ ହେଇଛି, ଭାତ ଚିକେନ୍ ତରକାରୀ ଖାଇବ, ମୁଁ ରୁଟି ଖାଇଦେବି। ଏ ଯାଇଛି ଲକି ଛକକୁ ଆଣିବାକୁ ଚିକେନ୍ ତରକାରୀ, ମୁଁ ଏପଟେ ବୁଢ଼ାବୁଢ଼ି କରୁଛି। ମୁଁ ସେଇଟା ମାରିଦେଲୁ, କେଉଁଠି ଥିଲା କେଉଁଠି ଥିଲା ଭାଇ? ଥପକିନେ ସେ ଛାତ ଉପରୁ ପଡ଼ିଲା, ଗଲାଣି ଉପରକୁ। ଆଉ ନାଇଁ ଆଉ ନାଇଁ, ଥାଉ ଥାଉ। ଚାକି ଆଜି ଗୋଟେ କରାମତି ଦେଖାଇଦେଲା ନାରେ, ଗୋଟେ ମୂଷାଟାକୁ ପଟକିନେ ଉପରେ ଦାନ୍ତରେ କାମୁଡ଼ିକି ମାରିଦେଲା। ଯାକି ଟପ୍ କିଣେ କେମିତି ଚାହିଁଥିଲା ସେ। ସକାଳେ ମୋତେ ଗୁଗୁଲି ଫୋନ୍ କଲା, କହିଲା ଜେଜେ ନାନୀ ଆସିବ, ମୁଁ ଯିବି। ମୁଁ କହିଲି ହଁ, ମୁଁ ଠାକୁର ପୂଜା କରିବାକୁ ଯାଉଛି, ତୁ ଟିକିଏ ଛାଡ଼ିକି ଆସିବୁ ଆଉ। ମୁଁ ଠାକୁର ପୂଜାରେ ବସିଯାଇଛି ପ୍ରାର୍ଥନାରେ, ସିଏ ଆସି ଜେଜେ ନାନୀ, ଜେଜେ ନାନୀ କବାଟ ଢକ ଢକ କରି ବାଡ଼ଉଛି। ମୁଁ ଆଉ ତାକୁ କିଛି କହିପାରୁନି, ଏଣେ ବୁଲିବା ଲାଗିଛି। ସେ ତା'ପରେ ଫୋନ୍ ଉପରେ ଫୋନ୍ କଲା, ତା'ପରେ ଜାଣିପାରିଲା, ଯାଇକି ତା ମାଉସୀ ଘରେ ବସିଥିଲା। ମୁଁ ପୁଣି ପ୍ରାର୍ଥନା କରିଥିଲା, ସେ ଫିଟେଇଲି କବାଟ ଆସିଲା। ମୁଁ କହିଲି ଆଉ ଆଳୁ ପଟା କରିଛି ମା ନବାକୁ, ତୁ ଏଠି ଟିକିଏ ଖାଇଦେ। ସେ ଆଳୁ ପଟା ଚିକେନ୍ ଟିକିଏ ଖାଇଲା। ତା'ପରେ ଆମେ କହିଲା ଆଉ ମେକଅପ୍ ହେଉ କିଛି ହେବନି, ଖରା ହେଇଯାଉଛି, ତାହେଲେ ପଳେଇବା ଘରେ ମେକଅପ୍ ହେବା। ସେଥିରୁ ଘରକୁ ଗଲୁ, ଘରେ ମୁଣ୍ଡାରିକା କୁଣ୍ଡିଆ କୁଣ୍ଡି କରିକି କ'ଣ ରିଲି ହେରିକା କଲୁ ଟିକିଏ, କରିକି ତ ସେଠି ଏସିଓରେ ବସିଛୁ। ତା'ପରେ ଖାଇକି ସେଇ ଏସିଓରେ ଶୋଇଛୁ ଶୋଇଛୁ, ଏତେ ଗରମ ଆସିଛି ଯେ ଲକି ଫୋନ୍ କଲା, ମାମା ଆମର ଏସି କାମ ଦେଉନି, ଅଫିସରେ ଛୁଟି ହେଇଗଲା। ମୁଁ ଆସେ ପଳେଇବା ମାମୁଁ ଅଛି, ଆଉ ଏସିରେ ବସିଯାଉଛୁ, ଚାରିଟା ବେଳକୁ ଯିବ। ସେ ବସିଥିଲା ଚାରିଟା ବେଳ, ଯେମିତି ହେଲେ ଆମେ ପଳେଇ ଆସିଲି। ଆସିଲା ବେଳକୁ ସେ ଲୋକ ସବୁ କାମ କରିଥିଲେ, ମୁଁ ଗଛରେ ଟିକିଏ ପାଇପ୍ ଲଗେଇ ପାଣି ଦେଇଥିଲି। ତା'ପରେ ଆସିଲି ସଫାସଫି ଥିଲା କରିଦେଲି। ତା'ପରେ ସନ୍ଧ୍ୟାବେଳକୁ ଏମିତି ଗରମ, ମୁଁ କହିଲି ହବି ଆସିଲା ବେଳକୁ, ମୁଁ କହିଲି ନାହିଁ ଆଜି ତରକାରୀ କିଣି ଆଣ, ମୁଁ ଖାଲି ରୁଟି କରିଦେଉଛି, ଆଉ ଭାତ ଅଛି ତୁମେ ଖାଇଦେବ। ସେ ଚିକେନ୍ ତରକାରୀ ଆଣିଦେଲେ, ଆଣିକି ସେ ଖାଇଲେ ଭାତରେ, ମୁଁ ରୁଟିରେ ଟିକିଏ ଖାଇଲି। ଲକ୍ଷ୍ୟ ମୁଁ କିଛି ଖାଇବିନି, ମୋତେ ସକାଳେ ଏତେ ଆଳୁ ପଟା ଚିକେନ୍ ତରକାରୀ ଦେଇଛି ଯେ ମୋର ପେଟ ଫୁଲ୍ ହେଇକି ଅଛି। ମୁଁ କହିଲା ସେ ଗରମରୁ ସେମିତି ଜଣାପଡ଼ୁଛି, ଏଇଆ କହିକି ସେଥିରୁ ସେ ଆଉ ଖାଇନି। ଆମେ ଖାଇଦେଲୁ, ଆମେ ଖାଇବୁଛୁ ଏତେବେଳେ ଜାକି କ'ଣ କଲା ନା, ଗୋଟେ ଉପରୁ ଶିଢ଼ି ଉପରୁ ପଡ଼ିଲା ମୂଷା, ସେ କେଉଁ ଶିଢ଼ି ବସିଥିଲା ଖପକିରେ ମାନେ ମାଡ଼ି ବସିଲା ଯେ ଏକାଥରେ ତାକୁ ମାରିଦେଲା। ସେ ଅଭିନୟ ତାକୁ ଦାଣ୍ଡରେ ଫୋପାଡ଼ିଲେ, ଆଉ ଆଜି ତୃତୀୟ ରଜ ତ ଏମିତି କଟିଗଲା। ଏ ଗରମରେ କିଏ କୁଆଡ଼େ ଯାଉଛି, ପ୍ରାଣ ଛାଡ଼ିଯାଉଛି, ଏମିତି ହେଇକି ସମୟ ହୋଇଗଲାଣି। ଏ ଭିଡ଼ିଓ ଟିକିଏ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।